ଅନିତା ତୋ ମଣିଷ ଚନ୍ଦା ହେଇଗଲାଣି। ଛୁଟିରେ ରହି ମିଛ କଥା କହି ଦି ଜଣ ଯାକ ଏଠି ବସି ଖଟି ମାରୁଛୁ। ଅନ୍ତା ତୁ ବାହା ହେଇଯିବୁ ସତରେ? ଅନିତା ସତରେ ତୁ ବାହା ହେଇଯିବୁ? ମତେ ତୁ ଧୋକା ଦେଇକି ଗଲୁ, କହିଦେଲୁ 26 ରେ ବାହା ହବ ବୋଲି। ଆଉ ଏବେ କେତେ ଚାଲିଛି କି? 25। ବା ସେ 26 ରେ ହିଁ ବାହା ହେବ। 2026 ଜାତକରେ ବାହାରିଥିଲା 2026 ରେ ବାହା ହବ। 2026 ସତରେ ତ ଜାତକରେ ବାହାରିଥିଲା 2026 ରେ ବାହା ହବ। ହାତ ଦେଖେଇଥିଲି ଯେ କହିଥିଲା ଯେ 2026 ରେ ହିଁ ତୁ ବାହାଘର ହବ। କୋଉଠି ଦେଖିଥିଲୁ? ଗୋଟେ ଜାଗା ଦେଖେଇ। ମୁଁ ଗୋଟେ ମୋ ହାତଟା ହିଁ ଦେଖୁଛି, ନେଇକି ଟିକେ ଦେଖେଇବୁ ମୋ ସାଙ୍ଗର ହାତଟା ହାତ କାଟିକି ନେଇ ଦେଖି। ଫଟୋ ଗୋଟେ ହଳଦୀ ଗଣ୍ଠି ପିନ୍ଧୁ ନା? ହଁ ତୁ ଦେ ହଳଦୀ ଗଣ୍ଠି ଦେ। ତ ହଳଦୀ ଗଣ୍ଠି ପିନ୍ଧିବି ଜଣଙ୍କ ପାଇଁ, ଭାଗ୍ୟ ବଦଳି ଯାଇଥିବ ମୋର ଆଉ କାହା ପାଇଁ ନା। ନାଇଁ ଯା ନାଁରେ ପିନ୍ଧିବ ତାକୁ ପିଙ୍କ କଲର ଯୋଉଦିନ ଭାଗ୍ୟ ଫିଟିବ ମୁଁ ସେଦିନ ବିଶ୍ୱାସ କରିବି। ତୋ ଉପରେ ମୋର ଅପେକ୍ଷା କର, ଫିଟିଯିବ ସତରେ ନିଶ୍ଚିତ ଭାବରେ ଦେଖିବ। ଆଉ ଚାଲେ ଟିକେ ମାଗୁର ମାଛ ଝୋଳ ଖାଇବା ଆଜି। ଚାଲ। ମାଗୁର ମାଛର ନାଁଟେ ଅଛି, ଇଏ କାଇଁ ମତେ କହୁଥିଲେ କି ମାଗୁର ମାଛ ଗଟର ମାଛ। ସେ ଖାଉନି ଯେ ସେଥିପାଇଁ କହିଦେଇଛି ଆଉ। ସେ ଯାହା ନ ଖାଇବେ ମତେ ସେଟା ଖାଇବାକୁ ବାଧ୍ୟ ନାହିଁ। ମୁଁ ଖାଇକି କହିଦେବି କି ମୁଁ ଖାଇନି। କିସ୍ କରିବି ମୁଁ? କାହାର? ତମର। ମୁଁ ଖାଇବା? ତୁ ଅନ୍ତା କାନ୍ଦିବୁ ବାହାରିଲା ବେଳକୁ। ମୁଁ ତ ଭାବିବି ଯାହା ହଉ ଗୋଟେ ଗଲା, କଣ୍ଟା ଗଲା। ସତରେ ମତେ ଭାରି ଚିନ୍ତା, ମୁଁ ରୁମ୍ ଭଡା ଏକୁଟିଆ ଦେବି କେମିତି? ତ ବାହାଘର ପାଇଁ ମତେ ଚିନ୍ତା ନାହିଁ, ମୁଁ ଯୋଉ ରୁମ୍ ଭଡା ଦେବି କେମିତି? ଏ ଭଗବାନ, ମତେ 1500-1600 ପଡୁଥିଲା, ଇଏ ଯଦି ଛାଡିଦବ ମୁଁ ଏଇନା 2000 ଟଙ୍କା ଦେବି। 2000 ନାହିଁ ହେଲେ 2500 ପଡିଯିବ। ମତେ ବି ଗୋଟେ କୋଉଠି ବାହା ହବାକୁ ପଡିବ, ବାହା ହେଇଯିବି ଆଉ ଘର ଭଡା ଦେବାକୁ ମତେ ପଡିବନି। ସତରେ ତୋର ବାହାଘରକୁ ମୋର ଚିନ୍ତା ନାହିଁ। ତୁ ପଳେଇଲେ ମୁଁ ଏତେ ଟଙ୍କା ରୋଜଗାର କେତେ ଟଙ୍କା କରୁଛି ଯେ ମୁଁ ତାକୁ 2500 ଟଙ୍କା ଦେବି। ଭଗବାନ ମିଶିକି ଦବ ସୋନାଲିରେ ତମର 2500। ଏ ଭଗବାନ, ତାକୁ ନେଇକି ମୁଁ କେମିତି ଚଳିବି? କଲ ତୋ ପାଇଁ ଏ ଭିଡିଓଟା ମୁଁ ପଠଉଛି। ଅନିତାର ବାହାଘର ହେଇଗଲା ପରେ ମତେ କମ୍ପାନୀ ଦବା ପାଇଁ ତୁ ଆସିବୁ ହେଲା। କମ୍ପାନୀ ଦବ ମାନେ କେବଳ ପଇସାରେ କମ୍ପାନୀ ଦବ, ଆଉ କିଛି ନାହିଁ। ଖାଲି ରୁମ୍ ଭଡା ଦବୁ, ଆଉ କିଛି ନାହିଁ। ତୁ ଘରେ ରହିବୁ, ତୁ ନ ରହ, ଘରେ ରହିକି ରୁମ୍ ଭଡା ଦବୁ। ଗାଁରେ ରହିବୁ, ଖାଲି ରୁମ୍ ଭଡା ତା ପାଇଁ ଦବୁ। ଭାରି କଷ୍ଟ ହବ ମତେ। ଜାନୁଆରୀ ମାସ ଠାରୁ ମୋ କଷ୍ଟଟା ବଢିଯିବ। ଭଗବାନ, 1500 ଟଙ୍କା ଦେଲା ବେଳକୁ ଭାରି କଷ୍ଟ ଲାଗୁଛି। ଏ ଭଗବାନ, ଏଇଟା ଆଜି ଅପଲୋଡ କରିବି ପିଙ୍କଲ ପାଖକୁ ଟ୍ୟାଗ କରିକି। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁଠୁ ପକେଇଦେବି। ଯେତେ ପାରୁଛ ସେତେ ପିଙ୍କଲ ପାଖେ ନେଇ ପହଞ୍ଚାଉ। ଅର୍ଥ ଗୋଟେ ସେ ଦେଖିଦ, କିଛି ପଠେଇବା ଦରକାର ନାହିଁ ଆଉ। ମୋର ଭାରି ଚିନ୍ତା। କରୁ କରୁ ସେ ଦେଖିକି ଲାଇକ୍ କରିଦେଇଥିବ ଭିଡିଓ, ତାପରେ ଫୋନ ଆସିବ, ଭିଡିଓ କଲ୍ ନହେଲେ ଅଡିଓ କଲ୍ ଆସିବ। ପିଙ୍କଲ ପ୍ଲିଜ ତୁ ପଳେଇ ଆ, ତୁ ବାହା ନ ନା, ତୁ ହ ନା, ମୁଁ ବି ହବିନି। ଏମିତି ରହିଛି, ଆସି ତାର ଯାଉଛି ଯାଉ। ମୁଁ ଆସିଛି ଖାଲି ବୁଲିବା ପାଇଁ। ସେ ବୁଲିବାକୁ ଗଲାଣି, ମୁଁ ବାହାରେ ତାଲା ପକେଇ ଦେଇଥିବା, ଫୋନ ଉଠେଇବିନି। ତାପରେ ଦୋକାନ କଣ ବନ୍ଦ କରିଦେଇଥିବ ନା, ଜାଣିଲେ ସିନା ସଟର ପକେଇଦବ। ବାହାରେ ଦେଖି ସଟର ପକେଇ ଦେଇ ଭିତରେ। ତାପରେ ତମେ ଆସିଲେ ମୁଁ ଟିକେ ଭଲ ରୋଷେଇ କରି ଦବ ମତେ ଖାଇବାକୁ। ଖାଲି ମତେ ନାହିଁ, ମାନେ ମୁଁ ଏବେ ଖରାପ ରୋଷେଇ କରି ଖାଇବାକୁ ଦଉଛି। ଆଉ ଟିକେ ଭଲରେ ଦବ। ବିରିୟାନୀ ୟେସ୍, ମୋର ଫେଭରେଟ୍। ବୁଧବାର ଦେଖି ଆସିବୁ। ବୁଧବାର ଦେଖି ଆସିବୁ। ମୋର କଣ ଅଛି, ସେମିତି କିଛି ନାହିଁ, କିଛି ବାର ଫାର ନାହିଁ। ମୁଁ ତ ସବୁ ବାର ଆମିଷ ଖାଉଛି, ଖାଇଦେବି। ହଁ ଯେ ଯୋଉ ଏବେ ଯୋଉ ଗୁରୁବାରିଆ ଖାଇ ଦଉଛେ, ତା ଶାଶୁଘର ଯାଇ ଭିଡିଓ ନ ପହଞ୍ଚୁ, ତ ଶାଶୁକୁ ଆଉ ତ ଶ୍ୱଶୁରକୁ ଟ୍ୟାଗ କରିବି। ଆମିଷ ଖାଇ ହଉନି, ହେ ପ୍ରଭୁ, ବହୁତ ଦୁଃଖ ଲାଗୁଛି, କଷ୍ଟ। ହଉ ଦେଖାଯାଉ ଆମେ ମାଛ ଖାଇବୁ ଆଜି।